ଜାଣିବା ଆଜିର ବଡ଼ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଁ ସୋନାଲି ଆପଣମାନଙ୍କୁ welcome କରୁଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଯେବେ ଯେବେ ସରକାରଙ୍କ ପାଇଁ ଅଡୁଆ ବଢ଼େ, ସେତେବେଳେ ସିଂହମ ପରି ଆଇପିଏସ୍ ଅଫିସର ଅରୁଣ ବଥ୍ରାଙ୍କ ନାମ ମନେ ପଡ଼େ। ସାରଥୀ ସୁରଠୁ ପୁଞ୍ଜିଲାଲ ମତିଲାଲଙ୍କୁ ନେଇ ଜେଲ୍ ପଠାଇଥିବା ବଥ୍ରା କ'ଣ ପରୀ ହତ୍ୟାକାରୀଙ୍କୁ ବାନ୍ଧି ପାରିବେ ତ? ଦେଖନ୍ତୁ କେମିତି ଜଘନ୍ୟ ଅପରାଧର ଜଟିଳ ଅଙ୍କକୁ ଚୁଟକିରେ ସମାଧାନ କରୁଛନ୍ତି ବଥ୍ରା। 1996 ବ୍ୟାଚ୍ର ଏହି ଦବଙ୍ଗ ଆଇପିଏସ୍ଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି ସରକାର। ନୟାଗଡ଼ ଜିଲ୍ଲାର କୁନି ଝିଅ ପରୀ ହତ୍ୟାକାଣ୍ଡକୁ ନେଇ ସରକାରଙ୍କୁ ବିରୋଧୀ ବାରମ୍ବାର ପ୍ରଶ୍ନ କରୁଥିବା ବେଳେ ପରୀ ହତ୍ୟାର ତଦନ୍ତ ପାଇଁ ଗଠିତ ହୋଇଥିବା ଏସ୍ଆଇଟି ଟିମ୍କୁ ଲିଡ୍ କରିବାକୁ ଅରୁଣଙ୍କୁ ଡାକରା ଦେଇଛନ୍ତି ସରକାର। ଯେଉଁଥିରେ 2010ରେ ଜ୍ଞାନେଶ୍ୱରୀ ରେଳ ଷ୍ଟେସନର ଦୁର୍ଘଟଣା, 2011ରେ ଭୋପାଳରେ ହୋଇଥିବା ଚର୍ଚ୍ଚିତ ସୂଚନାଧିକାରୀ କର୍ମୀ ସେଲା ମସୁଦ ହତ୍ୟାକାଣ୍ଡ ଭଳି ଘଟଣା ରହିଛି। କ୍ରାଇମବ୍ରାଞ୍ଚର ଆଇଜି ଥିବାବେଳେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରକ ହେଉ ହେଉ କି ଠକ ସାରଥୀ ସାମ୍ରାଜ୍ୟର ସତ ସୁରବାବା ହେଉ କି ମୋତିଲାଲ ଗୌଡ଼, ଚର୍ଚ୍ଚିତ ଘଟଣାକୁ ସେ ଚୁଟକିରେ ସମାଧାନ କରିଛନ୍ତି। ସେଥିପାଇଁ ତ ଏବେ ପରୀ ହତ୍ୟାକାଣ୍ଡ ଭଳି ଏକ ସମ୍ବେଦନଶୀଳ ମାମଲାର ପ୍ରକୃତ ପିସାଚ ଖୋଜିବାକୁ ଅରୁଣଙ୍କୁ ଏସ୍ଆଇଟିର ମୁଖ୍ୟ କରାଯାଇଛି। ନୟାଗଡ଼ ଜିଲ୍ଲାର କୁନି ଝିଅ ପରୀ ହତ୍ୟାକାଣ୍ଡର ହତ୍ୟାକାରୀ କିଏ? ବଥ୍ରା ଏବେ ପରୀର ହତ୍ୟାକାରୀ ପାଖରେ ପହଞ୍ଚି ପାରିବେ ତ? ହତ୍ୟାକାଣ୍ଡ ପଛରେ ଜଟିଳ ଅଙ୍କକୁ କେତେ ଶୀଘ୍ର ସମାଧାନ କରିଛନ୍ତି ଅରୁଣ ବଥ୍ରା, ତାହା ହିଁ ଅପେକ୍ଷା। ଯଦି ଆପଣମାନଙ୍କୁ ପରୀକୁ ଉଚିତ ନ୍ୟାୟ ମିଳୁ ଚାହୁଁଛନ୍ତି, ତେବେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ।